ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ଗଣେଶ ପୂଜାର ସେକେଣ୍ଡ ଦିନ, ଆଳତୀ ପ୍ରୋଗ୍ରାମ୍ ଚାଲିଛି। ଆଉ ଆଳତୀ ପ୍ରୋଗ୍ରାମ୍ ପାଇଁ ହେଲେ ଆମର ସବୁ ଖଞ୍ଜାଖଞ୍ଜି ଚାଲିଛି, ଆଉ ଦୀପ କେତେ 1008 ଦୀପ ଲାଗିବ। ସେଥିପାଇଁ ହେଲେ 1008 ଦୀପର ସବୁ ଆୟୋଜନ ଚାଲିଛି। ଖଞ୍ଜାଖଞ୍ଜି ସବୁ ପିଲାମାନେ ଖୋଲିଛନ୍ତି, ଦାନ ସବୁ ଛୋଟ ଛୋଟ ପିଲାମାନେ ସବୁ ଖୋଲିଛନ୍ତି। ଆଉ ଏପଟେ ଆମର ଗଣେଶ ମୂର୍ତ୍ତି, ଆଉ ସେପଟେ ରାଗ ସବୁ ବସୁଛନ୍ତି, ସବୁ ହାତ କାଟିକି ସବୁ ସଜେଇ ବସୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମର ଏଇ ଜାଗାରେ ହିଁ ଆମର ସବୁ ଖଞ୍ଜା ଯିବ, ଦେଖୁଥିବେ ଏଇଠି ସବୁ ଆମର ଆର୍ଟର ପଟା ଚାଲୁଛି। ସବୁ ଏଇଠି ଆର୍ଟର ପଟା ଚାଲୁଛି, ଓମ୍ ଫୋମ୍ ଖଞ୍ଜା ହବ ସବୁ। ସନ୍ଧ୍ୟା ଆଳତୀ ପାଇଁ ସବୁ ଚାଲିଛି ଜୋରସୋରରେ, ସବୁ ଖଞ୍ଜାଖଞ୍ଜି ଚାଲିଛି, ସବୁ ଦୀପ ରେଡ଼ି କରୁଛନ୍ତି ସବୁ। ଆଉ ଆପଣମାନେ ବିନା ସ୍କ୍ରିପ୍ଟରେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ସବୁ ଚାଲିବ ଆମର ଆଳତୀ ପ୍ରୋଗ୍ରାମ, ଏବେ ସନ୍ଧ୍ୟା ଚାଲିଛି। ଆଉ ଟିକେ ସମୟ ପରେ ଆମର ଷ୍ଟାର୍ଟ ହୋଇଯିବ ଆଳତୀ ପ୍ରୋଗ୍ରାମ। ଏପଟେ ଆମର ଗଣେଶ ମୂର୍ତ୍ତି ଅଛି, ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆମର ବର୍ତ୍ତମାନ ଏଇ ଏପଟେ ଆମର ସବୁ ଦୀପ କଞ୍ଜା ସରିଲାନି, ଆଉ ସବୁ ପୁରା ରେଡ଼ି ହେଲାନି ଏପଟେ। ଆଉ ଚାଲନ୍ତୁ ଆମେ ସେପଟ ସାଇଡ଼ ଯିବା, ସେପଟେ ଆହୁରି ଖଞ୍ଜା ଚାଲିଛି। ମାନେ ଏପଟେ ସହରରେ ଏପଟେ ବୁଢ଼ା ଖଞ୍ଚୁଛି ଦୀପ, ଆଉ ସେପଟେ ସବୁ ଖଞ୍ଚନ୍ତି ପିଲାମାନେ, ସବୁ ଛୋଟ ଛୋଟ ପିଲାମାନେ ସବୁ ଖଞ୍ଚି, ଆଉ କାନୁ ମଣ୍ଟୁ ସମସ୍ତେ ଖଞ୍ଚନ୍ତି ଦୀପ। ଆଉ ସେପଟେ ସବୁ ଭାଇମାନେ ବସୁଛନ୍ତି, ଆଉ ସେପଟେ ସବୁ ବଡ଼ ବଡ଼ ଲୋକମାନେ ବସୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଏପଟେ ଛୋଟ ଛୋଟ ପିଲାମାନେ ବାଣ ଫୁଟୁଛନ୍ତି, ଆକାଶରେ ଦେଖନ୍ତୁ ଏମାନେ ଖୁଚଡ଼ ଯାକ ପୁରା। ଏଣ ପୁରା ପ୍ରେମରେ ଦୀପରେ ଦେଖ ସଳିତା ଖଞ୍ଜା ଚଲେଇଛି, ପୁରା ପ୍ରେମରେ ସଳିତା। ଗୋଟେ ଆଇଲା କର୍ଣ୍ଣ ବି ଆଇଲା, ଦୁଇ ଜଣ ଆମର ଗାଁର ଛୋଟ ପିଲାଙ୍କ ଖେଳ ଖେଳୁଛନ୍ତି, ଖେଳ ଦେଖନ୍ତୁ, ଖେଳ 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 ତମେ ଖେଳ ଏଇ ଖେଳ ଖେଳୁଛ ଖେଳ। ତ ସାଙ୍ଗମାନେ, ଆପଣମାନେ ଦେଖିପାରିବେ ଏଠାର ମାନେ ଦୀପ ଆମର ଲାଗିଛି 1008 ଦୀପ। ଆଉ ଦୀପ ଲାଗିଲା ପରେ କେତେ ସୁନ୍ଦର ଭିୟୁ ଦେଖାଯିବ ଦେଖିପାରୁଥିବେ। ଏଇଟା ହେଉଛି ଆମର ଶିବ କରାଯାଇଛି, ଆଉ ଆଗରେ ଲିଙ୍ଗ ଉପର ଲିଙ୍ଗ, ଆଉ ଏଇଟା ବନା ହେଉଛି ଓମ୍, ଆଉ ଏଇଟା ହେଉଛି ଆମର ଗଣେଶ ଠାକୁର ସବୁ ଏଇଠି ସମସ୍ତେ ଏଇଠି ଗୋଟେ କରାଯାଇଛି। ଆଉ ସବୁ ଦୀପ ଲାଗିଲେ କେତେ ସୁନ୍ଦର ଦିଶିବ, ଆପଣମାନେ ପୁରା ଭିଡ଼ିଓଟା ବିନା ସ୍କିପ୍ରେ ଫୋନ୍ ଭିଡ଼ିଓ ଦେଖନ୍ତୁ। ଆଉ କିଛି ସମୟ ପରେ ଆମର ଷ୍ଟାର୍ଟ ହବ, ଆଉ ଦେଖୁଥିବେ ଆମର ସୁନ୍ଦର କେତେ ଦୀପ ଖଞ୍ଜା ହେଇଛି, କେତେ ସୁନ୍ଦର ଦେଖୁଥିବେ। ବର୍ତ୍ତମାନ ଆମର ଆଳତୀ କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ ହବାକୁ ଯାଉଛି, ବର୍ତ୍ତମାନ ଆମର ବ୍ରାହ୍ମଣ ଆସିପାରିଲାନି।
ବର୍ତ୍ତମାନ ଆମର ଦୀପ ଲଗା ଷ୍ଟାର୍ଟ ହେଇଗଲାଣି, ସମସ୍ତଙ୍କୁ ଦୀପ ଲାଗିଲା ପରେ କେତେ ସୁନ୍ଦର ବି ଲାଗିବ ବର୍ତ୍ତମାନ। ଦୀପର ପୁରା କେତେ ସୁନ୍ଦର ଦୀପର ଲାଗିଛି, ପୁରା ସୁନ୍ଦର ଲାଗୁଛି, ପୁରା ପଦ୍ମ ହରଣ ପଳାଇଛି ଦେଖିପାରୁଥିବ।
ଦେଖିପାରୁଥିବେ ପୁରା ହଳଦୀ ମାହୋଲ କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ସମସ୍ତେ ଅଛନ୍ତି। ବର୍ତ୍ତମାନ ସବୁ ଭୋଗ ଭୋଗ ଲାଗି ସାରିଲାନି। ଆଉ ଏବେ ଏପଟେ ରିଲ୍ ବନା ଚାଲିଛି, ଫଟୋ ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବେ। ଆଉ କିଛି ସମୟ ପରେ ଆମର ଷ୍ଟାର୍ଟ ହେଇଯିବ ରାଘବ ରିଲ୍ କରିବା ପାଇଁ। କରେଣ୍ଟ ପଳେଇଛି ଆଉ ଆସୁନି କରେଣ୍ଟ। ବର୍ତ୍ତମାନ ଦେଖିପାରୁଥିବେ ଆମ ମହାପୁର ପୁରା ଅନ୍ଧାର ହେଇଯାଇଛି, ଅନ୍ଧାର ପୁରା। ଏପଟେ ଏବେ ଢୋଲ ବି ରଖାଯାଇଥିବ। ଫାଇନାଲି ପୁରା ସବୁ ଆଳତୀ ସରିଲା, ଏବେ ଭୋଗ ଘଣ୍ଟା ଚାଲିଛି। ବର୍ତ୍ତମାନ ଦେଖିବାର ଭୋଗ ଘଣ୍ଟା ଚାଲିଛି ସମସ୍ତେ ତାଙ୍କର। ଆଉ ଆମର ବାକି ରହିଛି ଖାଲି ଗାଁବାଲା ଭୋଜି, ଆମର ଯୁବଗୋଷ୍ଠୀ ସବୁ ଗାଁବାଲା ଭୋଜି ଦେଉଛନ୍ତି। ସାଙ୍ଗମାନେ ଏପଟେ ପୁରା ରିଲ୍ ଫଟୋ ଉଠା ଉଠି ଚାଲିଛି ଜୋର ସୋରରେ, ପୁରା କେତେ ସୁନ୍ଦର ମାହୋଲ ଦେଖିପାରୁଥିବେ। ସାଙ୍ଗମାନେ ଫାଇନାଲି ଆମର ଆଳତୀ କାମ ଦୀପ କାମ ସବୁ ସରିଲା କାର୍ଯ୍ୟକ୍ରମ। ଆଉ ବର୍ତ୍ତମାନ ସବୁ ଫଟୋ ଉଠାଉଛନ୍ତି। ଆଉ ଏପଟେ ରିଲ୍ ପାଇଁ ପୁରା ପେପର ଚାଲିଛି, ରିଲ୍ ଇନଷ୍ଟାଗ୍ରାମ ରିଲ୍ ପାଇଁ ଦେଖୁଥିବେ ରାଘବ ପୁରା ଇନଷ୍ଟାଗ୍ରାମ ପାଇଁ ରିଲ୍ ପୁରା ପ୍ରାକ୍ଟିସ୍ ଚଲେଇଛନ୍ତି। ଆଜି ରାତି ହବ ବର୍ତ୍ତମାନ ଆଉ ଏପଟେ ଆମର ପୂର୍ଣ୍ଣ ଅଛି, ପୂର୍ଣ୍ଣ ଦେଖିପାରୁଥିବେ ଆଇଏଏସ୍ ପୂର୍ଣ୍ଣ, ଆଇଏଏସ୍ ପୂର୍ଣ୍ଣ ଏସ୍ଆଇ ଏସ୍ଆଇ ପୂର୍ଣ୍ଣ ଦେଖିପାରୁଥିବେ। ଆଉ ଏପଟେ ରିଙ୍କୁ ଅଛି, ଟିକେ କହିଦେ କ'ଣ ଟିକେ କହ ରେ, ଲାଇକ୍ କରିଦେ ଲୋକ ଲାଇକ୍ କରେ, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଜିତୁ ଭାଇଙ୍କ ପଇସା ଉଠାନ୍ତୁ। ଆଉ ଏପଟେ ତୁଳିଆ ଟିକେ ଆୟ କରେ, ବାଏ ବାଏ। ସାଙ୍ଗମାନେ ସମସ୍ତେ ଆମର ବର୍ତ୍ତମାନ ଥମ୍ବନେଲ୍ ଫଟୋ ପାଇଁ ସବୁ ଉଠା ଚାଲିଥିଲା, ଏବେ ବର୍ତ୍ତମାନ ଏବେ ସବୁ ରାଘବ କ'ଣ କହୁଛି ଦେଖନ୍ତୁ ବର୍ତ୍ତମାନ ରାଘବ ସାଙ୍ଗମାନେ ଫାଇନାଲି ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା। ଆଉ ଦେଖା ହବା ନେକ୍ସଟ ବ୍ଲଗରେ, ଆମର ମାନେ ଆହୁରି ଅଛି ବାକି ବିସର୍ଜନ ଅଛି, ଆହୁରି ଆମର ଗାଁ ବାଲା ବି ଭୋଜି ଅଛି, ଆମର ସବୁ ଗଣେଶ ପୂଜାର ସବୁ ଯୁବଗୋଷ୍ଠୀ ଆମର ସମସ୍ତେ ଗାଁ ବାଲାକୁ ଭୋଜି ଦଉ ଦେବେ। ଆଉ ସେଇ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆସିବ, ତ ଏଇଠି ଏଣ୍ଡ କରିଦେବା ବର୍ତ୍ତମାନ।